ମୁଁ ଆଜି ପ୍ରଥମ ଭିଡ଼ିଓ କରୁଛି, ସେ ବି ପ୍ରତ୍ୟେକ ପରିବାର ପାଇଁ। ସେ ଯେଉଁ ପରିବାରରେ ବାପା ମା ପିଲା ଛୁଆ ଅଛନ୍ତି, ଯେଉଁମାନେ ପାଠ ପଢ଼ୁଛନ୍ତି, ପ୍ରକୃତରେ ତାଙ୍କ ପାଇଁ। କାରଣ ଏଇଟା ଆମର ଅନୁଭୂତିର କଥା, ଏଇଟା ସହରମାନଙ୍କ କଥା, ଏଇଟା ମୁଁ ଗ୍ରାମମାନଙ୍କ କଥା କହିବିନି। କାରଣ ଯେଉଁମାନେ ଚାକିରି ବାକିରି କରୁଛନ୍ତି ବା ଅଲରେଡ଼ି ନିମ୍ନ ମଧ୍ୟବିତ୍ତରୁ ଗୋଟେ ମଧ୍ୟବିତ୍ତ ପରିବାରକୁ ଆସିଯାଇଛନ୍ତି, ତାଙ୍କ ବିଷୟରେ ହିଁ କହିବି। ସେଇ ପରିବାରଙ୍କ ବିଷୟରେ ଅତି ଜରୁରୀ କଥାଟିଏ କହିବି। ଆପଣଙ୍କ ପିଲାମାନଙ୍କୁ ଆପଣ ନିଶ୍ଚୟ ଇଂଲିଶ ମିଡ଼ିୟମରେ ପଢ଼ଉଥିବେ ବା ପଢ଼ିବାକୁ ଇଚ୍ଛା କରୁଥିବେ। କାରଣ ସହରରେ ଆପଣଙ୍କର ଓଡ଼ିଆ ମିଡ଼ିୟମ ବି ପିଲା ପଢ଼ୁଛନ୍ତି, କିନ୍ତୁ ଇଂଲିଶ ମିଡ଼ିୟମରେ ପଢ଼େଇବା ପାଇଁ ଯେଉଁମାନେ ଆମର ନିମ୍ନ ମଧ୍ୟବିତ୍ତରୁ ମଧ୍ୟବିତ୍ତକୁ ଆସିଲେ ବା ଉପରକୁ ଯିବା ପାଇଁ, ଆଗକୁ ବଢ଼ିବା ପାଇଁ, ପିଲାଙ୍କୁ ଆଗକୁ ବଢ଼େଇବା ପାଇଁ ଚେଷ୍ଟା କରନ୍ତି, ସେମାନେ ନିଶ୍ଚୟ ଇଂରାଜୀ ବିଦ୍ୟାଳୟରେ ପଢ଼ିବାକୁ ଇଚ୍ଛା କରୁଥିବେ ବା ପଢ଼ଉଥିବେ ପିଲାଙ୍କୁ। ତ ପିଲାଙ୍କୁ ତ ଇଂରାଜୀ ମିଡ଼ିୟମରେ ପଢ଼େଇ ଦେଲେ ହେଲା ନାହିଁ। ଆପଣ ଓଡ଼ିଆ ମିଡ଼ିୟମରେ ଆସିଛନ୍ତି, ଆପଣଙ୍କର ମିସେସ୍ ମଧ୍ୟ ଓଡ଼ିଆ ମିଡ଼ିୟମରେ ଆସିଛନ୍ତି, ଆପଣଙ୍କର ଘରର ଖାନଦାନୀ ସବୁ ଓଡ଼ିଆ ମିଡ଼ିୟମରେ ପଢ଼ିଛନ୍ତି, ପାଠ ପଢ଼ିଛନ୍ତି, ଆଜି ଏତେ ଦୂର ଆସିପାରିଛନ୍ତି। କିନ୍ତୁ ପିଲାକୁ ଯେତେବେଳେ ଆମେ ଇଂଲିଶ ମିଡ଼ିୟମରେ ପଢ଼େଇ ଦେବା, ଠିକ୍ ଅଛି, ପଢ଼େଇ ଦେଲୁ ଇଂଲିଶ ମିଡ଼ିୟମରେ, ସେଠି ତ ତାଙ୍କର ପ୍ରତ୍ୟେକ ବହି ଇଂଲିଶରେ ପଢ଼ା ହେବ, ସ୍କୁଲରେ ଟିଚର ମାନେ ଇଂଲିଶରେ ପଢ଼େଇବେ। ଘରେ ଯେତେବେଳେ ଆମେ ଆସୁଛୁ, ଆମେ ଘରେ କ'ଣ କରୁଛୁ? ଘରେ କଥାବାର୍ତ୍ତା କେଉଁଥିରେ କରୁଛୁ? ଓଡ଼ିଆରେ କରୁଛୁ, ନିଜ ମାତୃଭାଷାରେ କରୁଛୁ। ତ ପିଲାଙ୍କର ଯେଉଁ ଇଂଲିଶରେ ଯେଉଁ ଡେଭଲପମେଣ୍ଟ ହେବା କଥା, ସେଇଟା ହେଉଛି କି? ଆପଣ ଟିକେ ଚିନ୍ତା କରନ୍ତୁ। ମୋର ଦୁଇଟି ଛୁଆ ଥିଲେ, ଦୁଇଟି ଝିଅ। ଜଣେ ଏବେ ଚାକିରି କରୁଛି, ଆଉ ଜଣେ ଗ୍ରାଜୁଏସନ୍ କରୁଛି। ସେମାନେ ସବୁ ଇଂଲିଶ ମିଡ଼ିୟମରେ ପାଠ ପଢ଼ୁଛନ୍ତି ମୂଳରୁ, କ୍ଲାସ୍ ନର୍ସରୀରୁ। ମୁଁ ଯେତେବେଳେ, ମୁଁ ବି ଏ ନିମ୍ନ ମଧ୍ୟବିତ୍ତରୁ ମଧ୍ୟବିତ୍ତ ପିଲାକୁ ଆସିଛି, ଆଉ ମୋ ସ୍ତ୍ରୀ ମଧ୍ୟ ଓଡ଼ିଆ ମିଡ଼ିୟମ୍, ମୁଁ ମଧ୍ୟ ଓଡ଼ିଆ ମିଡ଼ିୟମ୍, ଆମ ଘରେ ବି ଓଡ଼ିଆ କଥାବାର୍ତ୍ତା ହୁଏ। ମୁଁ ଯେତେବେଳେ ଛୁଆଙ୍କୁ ସ୍କୁଲରେ ଦେଲି, ସେତେବେଳେ ଏଇ ବିଷୟଟି ମୋର ମୋଟେ ନଥିଲା ଯେ ଏମିତି ବି ହୁଏ ବା ଆମେ ଖାଲି ପଢ଼େଇ ଦେଲେ ହୁଏନି, ଆଉ ପଢ଼େଇବା ସହିତ ଏହାର ମଧ୍ୟ ବନ୍ଦୋବସ୍ତ କରିବା ଦରକାର। କ'ଣ, ମୁଁ ଦିନେ ମୋ ବଡ଼ ଝିଅର ଜଣେ ସାଙ୍ଗ ଘରକୁ ଯାଇଥିଲି, ଜଷ୍ଟ ଏମିତି ହଉ। ତାଙ୍କ ଘରେ ଦେଖିଲି ଖବରକାଗଜ। କେତୋଟି ଖବରକାଗଜ? ତିନୋଟି ଖବରକାଗଜ। ଅବଶ୍ୟ ତାଙ୍କ ପରିବାରଟି ଆମର ଟିକେ ଉନ୍ନତ ଥିଲେ ବା ସେ ଜଣେ ଭଲ, ମାନେ କ'ଣ କହିବି, ଜଣେ କଲେଜରେ ଜଣେ ଲେକ୍ଚରର ଥିଲେ, ତାଙ୍କ ମଦର ଜଣେ ଟିଚର ଥିଲେ। ମୁଁ ହଠାତ୍ ବସି ତାଙ୍କ ବାପାଙ୍କ ସହିତ ଏମିତି କଥାବାର୍ତ୍ତା, ହଠାତ୍ ମୁଁ ପଚାରିଲି, ସାର୍, ଆପଣ ଏଇ ତିନୋଟି ଇଂଲିଶ ପେପର ଆଣୁଛନ୍ତି, କ'ଣ ପାଇଁ ଆଣୁଛନ୍ତି? ଗୋଟେ ଓଡ଼ିଆ ଅଛି, ଗୋଟିଏ ଇଂଲିଶ ଅଛି। ଇଂଲିଶର ଦୁଇଟା ପେପର ଥିଲା, ହେଲା, ଗୋଟେ ଟାଇମ୍ସ ଅଫ୍ ଇଣ୍ଡିଆ ଥିଲା, ଗୋଟେ ଇକୋନୋମିକ୍ସ ଟାଇମ୍ସ ଥିଲା। ତ ଆପଣ କ'ଣ ସବୁ ଟାଇମ୍ ସମୟ ହେଉଛି ଆପଣଙ୍କୁ ପଢ଼ିବା ପାଇଁ? ତ ତାଙ୍କର ଗୋଟିଏ କଥା ଥିଲା, କହିଲେ, ମନୋରଞ୍ଜନ, ମୁଁ ପଢ଼େ କି ନ ପଢ଼େ, କିନ୍ତୁ ଛୁଆଙ୍କୁ ଏ ପଢ଼ିବା ପାଇଁ ବାଧ୍ୟ କରୁଛି। ସେମାନେ ଛୁଆମାନେ ସ୍କୁଲରୁ ଆସିଲା ପରେ ଗୋଟିଏ ଘଣ୍ଟା ପେପର ପଢ଼ିବେ। ଓଡ଼ିଆ ପେପର ପଢ଼ନ୍ତୁ କି ନ ପଢ଼ୁ, ଇଂରାଜୀ ପେପର ପଢ଼ିବେ। କହିଲି, କାହିଁକି? ଓଡ଼ିଆରେ ତ ସବୁ କିଛି ଅଛି। କହିଲେ, ନା, ତମ ଛୁଆକୁ କ'ଣ ଏଇ ରାଉରକେଲା ବା ଏଇ ସ୍କୁଲରେ ହିଁ ତୁମେ ସୀମିତ କରିବାକୁ ଚାହୁଁଛ, ନା ଅନ୍ୟ ଆହୁରି ବଡ଼ ସ୍କୁଲରେ ବା ବଡ଼ କଲେଜରେ ବା ଆଉ କିଛି ଉନ୍ନତି କରିବ ବୋଲି ତୁମେ ଚାହୁଁଛ? ମୁଁ କହିଲି, ନା, ନିଶ୍ଚୟ ଏଠୁ କଲା ପରେ ସେମାନେ ଉପରକୁ ଯିବେ ବା ଅଲଗା କେଉଁ ଜାଗାରେ ପଢ଼ିବେ, ଦିଲ୍ଲୀ, ବମ୍ବେ, ବାଙ୍ଗାଲୋର ବା ଯେଉଁଠି ଭଲ ସ୍କୁଲ ବା ଭଲ କଲେଜ ଥିବ ପଢ଼ିବେ। କହିବେ, ହଁ, ଭଲ କଲେଜ ଥିଲେ ପିଲାର କେଉଁଥିରେ ନଲେଜ ହେବା ଦରକାର? ଯଦି ମନେକର ଆପଣ ଭୁବନେଶ୍ୱରରେ ପଢ଼େଇଲେ କି ଦିଲ୍ଲୀରେ ପଢ଼େଇଲେ କି କଲିକତାରେ ପଢ଼େଇଲେ, ବାଙ୍ଗାଲୋରରେ ପଢ଼େଇଲେ, ତ କେଉଁଥିରେ କ'ଣ ଓଡ଼ିଆ ନଲେଜଟା କ'ଣ ସଫିସିଏଣ୍ଟ କି? ମୁଁ କହିଲି, ନା। ସେଠି ତ ବହୁ ରାଜ୍ୟର ବହୁ ଭାଷାଭାଷୀର ପିଲା ଥିବେ। ତ କହିଲେ ହଁ, ସେଠି କମ୍ୟୁନିକେସନର ଲାଙ୍ଗୁଏଜ କ'ଣ? ଇଂଲିଶ। ଆପଣ ଯଦି ଭଲ ଇଂଲିଶ କହିପାରିବେ, ଆପଣ ଉପରକୁ ଯିବେ। ଭଲ ଇଂଲିଶ ଯଦି ନ କହିପାରିବେ, ତଳକୁ ଯିବେ। ତେଣୁ ଇଂଲିଶରେ ଆପଣଙ୍କ ଯଦି ଜ୍ଞାନ ଥିବ, ଆପଣ ଆଗକୁ ବଢ଼ିପାରିବେ। ଇଂଲିଶରେ ଯଦି ଜ୍ଞାନ ନଥିବ, ଆପଣଙ୍କୁ ଇଏ କରିପାରିବେ। ଯେହେତୁ ଆପଣ ଇଂଲିଶ ମିଡ଼ିୟମରେ ଛୁଆକୁ ପଢ଼ାଉଛନ୍ତି, ତାହେଲେ ଏଇ ଦୁଇଟି ଖବରକାଗଜ ନିହାତି ଦରକାର। ମୁଁ ସେଇଠୁ ଘରକୁ ଆସିଲି, ଚିନ୍ତା କଲି ଏ ବିଷୟରେ। ଏ ବିଷୟରେ ଦେଖିଲି, ହଁ, ସେ ତ ଠିକ୍ କଥା କହୁଛନ୍ତି। ଯଦି ଛୁଆଙ୍କୁ ଯଦି ଖବରକାଗଜ ଆଣି ଦିଆଯାଏ, ତ ନିଶ୍ଚୟ ଡେଭଲପମେଣ୍ଟ ହେବ। ଆପଣମାନେ ବିଶ୍ୱାସ କରନ୍ତୁ କି ନ କରନ୍ତୁ, ସେଇ ଦିନଠୁ, କ୍ଲାସ୍ ବଡ଼ ଝିଅର କ୍ଲାସ୍ 7 କି 8 ହେଇଥିଲା, ସେଇ ଦିନଠୁ ମୁଁ ଗୋଟେ ଇଂରେଜୀ ଖବରକାଗଜ, ଇକୋନୋମିକ୍ସ ଟାଇମ୍ ପ୍ଲସ୍ ସମାଜ, ଯେଉଁଟାକି ଆମର ନିତିଦିନ ପ୍ରାୟ ଆସେ। ମୋ ବାପା ଅଜାଙ୍କ ଅମଳରୁ ସମାଜ ଆସୁଥିଲା। ଆମେ ତିନୋଟି ଖବରକାଗଜ ଘରକୁ ମଗାଉଥିଲୁ। ମୁଁ ଯେଉଁ ଅଞ୍ଚଳରେ ରହେ ବା ମୁଁ ଯେଉଁ ଲାଇନରେ ରହେ ବା ମୁଁ ମୋର ଆଖପାଖ ଅଞ୍ଚଳରେ, ସେ ଅଞ୍ଚଳରେ କେହି ତିନୋଟି ଖବରକାଗଜ ମଗାଉନଥିଲେ। କାଁ ଭାଁ ଓଡ଼ିଆ ଖବରକାଗଜ ମଗାଉଛନ୍ତି, ମଗାଉଥିଲେ କେତେ ଜଣ, କିନ୍ତୁ ଇଂରାଜୀ କାହା ପାଖରେ ନଥିଲା, କାହା ପାଖ କେହି ମଗାଉନଥିଲେ। ମୋତେ ବହୁତ ଜଣ କମଳାରେ ଇଂରାଜୀ କହ। ମୁଁ କହିଲି, ମୋ ଛୁଆ ପଢ଼ନ୍ତି। ହଁ, ଆଉ ଗୋଟେ କଥା, ଛୁଆମାନେ ତ ପ୍ରଥମେ ମୋତେ ଇଂଲିଶ ପେପର ପଢ଼ିବାକୁ ମନା କଲେ। ମୁଁ କିନ୍ତୁ ତାଙ୍କୁ ବାଧ୍ୟ କଲି, ଇଂଲିଶ ମୋତେ ଇଂରାଜୀ ପେପର ଗୋଟିଏ ପେଜ୍ ନିଶ୍ଚୟ ପଢ଼ିବ। ମୋ ବଡ଼ ଝିଅ ଧୀରେ ଧୀରେ ଇଣ୍ଟରେଷ୍ଟ ହେଲା, ତା ସାଙ୍ଗମାନଙ୍କ ସହିତ କଥା ହେଲା। ମୋ ବଡ଼ ଝିଅ ସ୍କୁଲ ଆସିଲା ମାତ୍ରେ ପ୍ରଥମେ ଖୋଜେ ଟାଇମ୍ସ ଅଫ୍ ଇଣ୍ଡିଆ କୁଆଡ଼େ ଗଲା। ଟାଇମ୍ସ ଅଫ୍ ଇଣ୍ଡିଆ ଦେଖେ। ତାପରେ ଧୀରେ ଧୀରେ ଇକୋନୋମିକ୍ସ ଟାଇମ୍ସରେ ବି କିଛି ପଢ଼ାପଢ଼ି କଲା। ଆପଣ ବିଶ୍ୱାସ କରିବେନି, ମେଟ୍ରିକୁଲେସନରେ ବା ଆପଣଙ୍କର ଆଇସିଏସ୍ଇ ବୋର୍ଡ଼ରେ ସେ ତାଙ୍କ ସ୍କୁଲରେ ଟପର ହେଲା। ଇଂଲିଶରେ କେତେ ମାର୍କ ଥିଲା ଜାଣିଛନ୍ତି? 98, 97 ଇଂରାଜୀରେ ଦୁଇଟା ପରେ। +2 ସିଏ କହିଲା, ବାପା, ମୁଁ ବିଜ୍ଞାନ ପଢ଼ିବିନି। ପ୍ରଥମେ ଇଣ୍ଟରେଷ୍ଟ ଥିଲା ପ୍ରକାର, ବିଜ୍ଞାନ ପଢ଼ିବିନି, ମୁଁ କମର୍ସ ପଢ଼ିବି। କମର୍ସ ପଢ଼ିଲା। ସେଥିରେ ମଧ୍ୟ ଇଂଲିଶରେ ସିଏ 95, 96 +2ରେ। ତାପରେ ସିଏ ଏମବିଏ କଲା ଆଇଆଇଏମ୍ ରୋହତକରୁ ବା ଯାହା ବି କଲା। ଆପଣ ତାର ଇଂଲିଶ ଭର୍ସନ୍ ଶୁଣିଲେ ଆପଣ ଜାଣିପାରିବେନି ସେ ଛୁଆ ଗୋଟେ ଓଡ଼ିଆ ଘରର ଛୁଆ। ମୋ ଛୋଟ ଝିଅଟି ମଧ୍ୟ ସେଇଭଳି। ଆମ ଟାଇମ୍ସ ଅଫ୍ ଇଣ୍ଡିଆ ଏପର୍ଯ୍ୟନ୍ତ ଆସୁଛି ଏବଂ ଇକୋନୋମିକ୍ସ ଟାଇମ୍ ମୁଁ ବନ୍ଦ କରିଦେଲି, ମୋ ବଡ଼ ଛୁଆ ଯେତେବେଳେ ଗଲା। ଏବଂ ଦୁଇଟା ସମାଜ, ଦୁଇଟା ପେପର ଅଛି, ସମାଜ ଏବଂ ଟାଇମ୍ସ ଅଫ୍ ଇଣ୍ଡିଆ। ଆଉ ମୋ ବଡ଼ ଝିଅ ବହୁତ ଖବରକାଗଜରେ ଲେଖାଲେଖି ମଧ୍ୟ କରେ। ତାର ଆପଣ ଟାଇମ୍ସ ଅଫ୍ ଇଣ୍ଡିଆରେ ବି ମଧ୍ୟ ଦେଖିଥିବେ ଏବଂ ବହୁତ ବିଭିନ୍ନ ମେଗାଜିନ୍ରେ, ତାଙ୍କର କଲେଜର ମେଗାଜିନ୍ରେ ମଧ୍ୟ ବହୁତ ଜାଗାରେ ତାର ଲିଟରେଚର ବହୁତ ବଢ଼ିଆ। ଛୋଟ ଝିଅର ମଧ୍ୟ ବହୁତ ବଢ଼ିଆ। ତ ଏସବୁ ସମ୍ଭବ ହେଲା କେମିତି? ମାସକୁ କେବଳ ମୁଁ 100 ଟଙ୍କା ଅଧିକ ଖର୍ଚ୍ଚ କରିଥିଲି। କେଉଁଥିରେ? ଗୋଟେ ଇଂଲିଶ ଖବରକାଗଜରେ। ତ ମୋ କହିବା କଥା ହେଲା ଯେ ଆପଣ ଯେତେବେଳେ ଇଂଲିଶ ମିଡ଼ିୟମରେ ପଢ଼ାଉଛନ୍ତି ଛୁଆକୁ ବା କୌଣସି ଆଗକୁ ତାଙ୍କର ଆପଣଙ୍କ ଦୂରଦୃଷ୍ଟି ଥିବ, ମୋ ଛୁଆକୁ ଭଲ ଜାଗାରେ ପଢ଼ୁ, କ'ଣ କରୁ, ତ ଇଂଲିଶ ଖବରକାଗଜଟିଏ ନିଶ୍ଚୟ ମଗାନ୍ତୁ। 100 ଟଙ୍କା ବଡ଼ କଥା ନୁହେଁ। ଏବଂ ଛୁଆକୁ ବାଧ୍ୟ କରନ୍ତୁ ଯେ ଇଂଲିଶ ଖବରକାଗଜଟିଏ ପଢ଼ନ୍ତୁ ସେମାନେ ଏବଂ ବଡ଼ ପାଟିରେ ପଢ଼ନ୍ତୁ ଏବଂ ଇଂଲିଶରେ ତାଙ୍କର ନଲେଜ ହେଉ। ସ୍କୁଲରେ ହେଉ ବା ଯେଉଁଠି ହେଉ, ଇଂରାଜୀରେ କଥାବାର୍ତ୍ତା କରନ୍ତୁ। ହଁ, ଓଡ଼ିଆ ନିଜ ମାତୃଭାଷା କେବେ ତ ଛାଡ଼ି ପାରିବେନି ବା କେବେ ବି ଛାଡ଼ି ପାରିବେ। ମାତୃଭାଷା ନିଶ୍ଚୟ କରିବା। ସ୍କୁଲରେ ବି ପଢ଼ା ହେଉଛି ମାତୃଭାଷାରେ, ସେସବୁ କରିବେ। କିନ୍ତୁ ଇଂରାଜୀରେ କଥାବାର୍ତ୍ତା କରିବା ଏବଂ ଇଂରାଜୀ ଖବରକାଗଜ ପଢ଼ିବା ନିହାତି ଜରୁରୀ। ଏଇଟା ମୋର ଆପଣମାନଙ୍କୁ ଅନୁରୋଧ। ବାସ୍, ଆଜି ମୋର ଏଇଟା ପ୍ରଥମ ଭିଡ଼ିଓ ଥିଲା ଆଉ ଆପଣମାନଙ୍କୁ ମୁଁ ଭାବୁଛି ଭଲ ଲାଗିଥିବ। ଆଉ ପରେ ଆଉ ଦିନେ ଆସିବି। ଧନ୍ୟବାଦ।